ମୁଁ କଳ୍ପନା ପୁରୋହିତ, ତୁମର ବିଜ୍ଞାନ ଶିକ୍ଷୟିତ୍ରୀ। ତୁମମାନଙ୍କୁ ଆଜି ମୋର ଆଜିର ପାଠଶାଳାରେ ସ୍ୱାଗତ କରୁଛି। ତାହେଲେ ପିଲାମାନେ, ଆମେ ବିଗତ ଦୁଇଟି ପିରିୟଡ଼ରେ, ତିନିଟି ପିରିୟଡ଼ରେ କ'ଣ କ'ଣ ଆମେ ପଢ଼ିଥିଲେ? ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ବିଷୟର ବାୟୁ ସମ୍ବନ୍ଧରେ ଆମେ ଜାଣିଥିଲେ, ନାଇଁ? ତାହେଲେ ବାୟୁର, ବାୟୁମଣ୍ଡଳରେ ବାୟୁର ଉପସ୍ଥିତି ଏବଂ ବାୟୁ କେଉଁ କେଉଁ ଉପାଦାନକୁ ନେଇ ଗଠିତ, ସେ ବିଷୟରେ ଆମେ ଜାଣିଥିଲେ। ପୁରା ତ ଜାଣିନଥିଲେ, ତାର ଦୁଇଟି ଉପାଦାନ ବିଷୟରେ ଆମେ ଜାଣିଥିଲେ। କ'ଣ କ'ଣ ଜାଣିଥିଲେ? ପ୍ରଥମ ଉପାଦାନଟି ହେଲା ଅମ୍ଳଜାନ, ଦ୍ୱିତୀୟଟି ହେଲା ଅଙ୍ଗାର ଆମ୍ଳ ଗ୍ୟାସ୍ ଏବଂ ତୃତୀୟଟି ହେଲା ଜଳୀୟ ବାଷ୍ପ, ନାଇଁ? ମୁଁ ତୁମକୁ ବାୟୁରେ ଅମ୍ଳଜାନ ଉପାଦାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଉପାଦାନର ଉପସ୍ଥିତି ବିଷୟରେ ବୁଝାଇଥିଲି ଏବଂ ଭଲ ଭାବରେ ପରୀକ୍ଷା କରି ତୁମକୁ ଦେଖେଇଥିଲି, ନାଇଁ? ତୁମେ ସବୁ ବୁଝି ଯାଇଥିଲ। ତାହେଲେ ଆମେ ଆଜି ବାୟୁରେ ଥିବା ତୃତୀୟ ଉପାଦାନ କ'ଣ? ତୃତୀୟ ଉପାଦାନଟି କ'ଣ ନା ଜଳୀୟ ବାଷ୍ପ। ଜଳୀୟ ବାଷ୍ପ ବିଷୟରେ ଆମେ ଜାଣିବା। ତା ପାଇଁ ମଧ୍ୟ ଆମେ ଏକ ପରୀକ୍ଷା କରିବା। ହେଲା, ଚାଲ ତାହେଲେ। ଦେଖ ପିଲାମାନେ, ତୁମେ ସମସ୍ତେ ଖରାଦିନେ କୋଲ୍ଡ ଡ୍ରିଙ୍କସ୍ ପିଉଥିବ, ଥଣ୍ଡା ପାନୀୟ ଜଳ ପିଅ କି ନାହିଁ? ସମସ୍ତେ ଦେଖିଥିବ, ଯେତେବେଳେ ତୁମେ ଦୋକାନରୁ ଥଣ୍ଡା ପାନୀୟ ଜଳ କିଣିକି ଆଣ, କୋଲ୍ଡ ଡ୍ରିଙ୍କସ୍ କିଣିକି ଆଣ, ତାହା ଫ୍ରିଜ୍ ଭିତରେ ରଖା ହେଇଥାଏ, ରଖା ହେଇଥାଏ କି? ତାକୁ ଯେତେବେଳେ ତୁମେ ବାହାର କରିକି କୌଣସି ଜାଗାରେ ଥୋଇଦିଅ, କିଛି ସମୟ ଗଲା ପରେ କ'ଣ ହୁଏ? ସେ ବୋତଲର ଉପରେ କିଛି ଜଳ, ଛୋଟ ଛୋଟ ଜଳକଣା ଲାଗିଥିବାର ତୁମେ ଦେଖିଥିବ। ଦେଖିଥିବ ନାଇଁ? ଦେଖିଛ କି ନାଇଁ? ହଁ, ସେଇଟା କ'ଣ? ସେଇଟା ହେଉଛି ଜଳୀୟ ବାଷ୍ପ। ସେ ଜଳୀୟ ବାଷ୍ପ କ'ଣ ହେଇଛି? ବାୟୁରେ ଥିବା ଜଳୀୟ ବାଷ୍ପ କ'ଣ ହେଇଛି ନା ଥଣ୍ଡା ହେଇକି ଛୋଟ ଛୋଟ ଜଳକଣାରେ ପରିଣତ ହୋଇ ସେଇ ଥଣ୍ଡା ପାନୀୟ ଜଳ ଉପରେ ଲାଖିକି ରହେ। ଆମେ ଆଜି ଗୋଟେ ପରୀକ୍ଷା କରି ଦେଖିବା। ଦେଖ ପିଲାମାନେ, ମୁଁ ଏଠି ଦୁଇଟି ଗ୍ଲାସ୍ ନେଇଛି, ସମସ୍ତେ ଦେଖିପାରୁଛ? ଗୋଟେ ଗ୍ଲାସ୍ରେ ସାଧାରଣ ଜଳ ଅଛି ଏବଂ ଅନ୍ୟ ଏକ ଗ୍ଲାସ୍ରେ କ'ଣ ଅଛି? ତା ଗ୍ଲାସ୍ ଭିତରେ ମୁଁ କ'ଣ ରଖିଛି? ଛୋଟ ଛୋଟ ବରଫ ଖଣ୍ଡ ରଖିଛି। ଦେଖିପାରୁଛ? ଭଲ ଭାବରେ ଦେଖାଯାଉଛି ନାଇଁ? ଆଚ୍ଛା, ତାହେଲେ ତୁମେ ଦେଖିପାରୁଛ, ଏଇ ଯେଉଁ ସାଧାରଣ ପାଣି ଯେଉଁ ଗ୍ଲାସ୍ରେ ଅଛି, ତା ଉପରେ କିଛି ଲାଗିଛି କି? ଲାଗିଛି କି ନା? ତା ଉପରେ କିଛି ଲାଗି ନାହିଁ। କିନ୍ତୁ ଆମେ ଯେଉଁ ଗ୍ଲାସ୍ରେ ବରଫ ରଖିଥିଲେ, ସେଇ ଗ୍ଲାସ୍ର ଉପରକୁ ଆମେ ଯଦି ଛୁଇଁଦେବା, ଦେଖିପାରୁଛ, ଏଠି ତଳେ ବୁନ୍ଦା ବୁନ୍ଦା ଜଳ ପଡ଼ୁଛି ତଳକୁ। ଆଉ ସେ ଗ୍ଲାସ୍ ଉପରେ ଆମେ ଯେତେବେଳେ ଛୁଇଁ ଦେଉଛେ, ଦେଖ, ମୋ ହାତରେ ପାଣି ଲାଗିଲା କି ନାହିଁ? ଓଦା ହେଲା କି ନାହିଁ? କ'ଣ ସେଇଟା? କ'ଣ ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଅଛି, ସେ ଜଳୀୟ ବାଷ୍ପ କ'ଣ ହେଉଛି? ଅତି ଥଣ୍ଡା ହେଇକି ଛୋଟ ଛୋଟ ଜଳକଣାରେ ପରିଣତ ହୋଇକି ସେ ଗ୍ଲାସ୍ ଉପରେ ଲାଖି ରହୁଛି। ବୁଝିଲ? କ'ଣ ବୁଝିଲ ନା ବାୟୁମଣ୍ଡଳରେ କେତୋଟି ଯେଉଁ ଉପାଦାନ ଅଛି, କ'ଣ କ'ଣ ଅଛି ନା ଅମ୍ଳଜାନ ଅଛି, ଦ୍ୱିତୀୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି, ଆଉ ଆଜି ଆମେ ଯେଉଁଟା ପଢ଼ିଲେ କ'ଣ, ଜଳୀୟ ବାଷ୍ପ ଅଛି। ତାର ଆମେ ପ୍ରମାଣ ପାଇଲେ। କେମିତି ପାଇଲେ ନା ସେଇ ଥଣ୍ଡା, ଆମେ ଯେଉଁ ଗ୍ଲାସ୍ ଭିତରେ ଆମେ ବରଫ ରଖିଦେଲେ କ'ଣ ହେଲା? ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପଟା ଥଣ୍ଡା ହେଇକିରି ଛୋଟ ଛୋଟ ଜଳକଣାରେ ପରିଣତ ହୋଇ ଗ୍ଲାସ୍ରେ ଲାଖି ରହିଲା। ତାହେଲେ ପିଲାମାନେ, ତୁମେ ଜାଣିଲ, ତିନୋଟି ଉପାଦାନ ବିଷୟରେ ଜାଣିଲ। କ'ଣ କ'ଣ ନା ଗୋଟେ ହେଲା ଅମ୍ଳଜାନ। ଅମ୍ଳଜାନ କ'ଣ କରେ ନା ଦହନ କ୍ରିୟାରେ ସାହାଯ୍ୟ କରେ ବା ଜଳିବାରେ ସାହାଯ୍ୟ କରେ। ଦ୍ୱିତୀୟ ଉପାଦାନଟି ହେଲା ଅଙ୍ଗାରକାମ୍ଳ ଗ୍ୟାସ୍। ସିଏ କ'ଣ କରେ ନା ନିଆଁ ଲିଭାଇବାରେ ସାହାଯ୍ୟ କରେ। ଏବଂ ତୃତୀୟଟି ହେଲା ଆମର ଜଳୀୟ ବାଷ୍ପ। ଆଚ୍ଛା, ତୁମେ ଭଲ ଭାବରେ ବୁଝିଲ। ଆଜି କ'ଣ କରିବ? ବହିଟାକୁ ଯାଇ ଭଲ ଭାବରେ ପଢ଼ିବ ଏବଂ ବୁଝିବ। ତାପରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଅନ୍ୟ ଉପାଦାନଟିକୁ ପଢ଼ିବା। ଠିକ୍ ଅଛି, ଧନ୍ୟବାଦ।